ପିଲାମାନେ ଆଜି ଆମେ 45ତମ ପାଠ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ପ୍ରସ୍ତୁତିର ଏହି ବର୍ଷର ଆଜି ହେଉଛି 45ତମ ପାଠ ୟା ପୂର୍ବରୁ 44ଟା ପାଠ ଏବଂ ପୂର୍ବ ବର୍ଷ ଯେତେଟା ପାଠ ହେଇଛି ସବୁକୁ ଦେଖିବା ପାଇଁ ଉପରେ ଦେଖାଯାଉଥିବା ଆଇ ବଟନ୍କୁ କ୍ଲିକ୍ କରିପାରିବ ପଞ୍ଚମ ଶ୍ରେଣୀ ବୃତ୍ତି ବୋଲି ଗୋଟେ ପ୍ଲେଲିଷ୍ଟ ଆମ ଚ୍ୟାନେଲ୍ରେ ଅଛି ତାକୁ କ୍ଲିକ୍ କରିକି ମଧ୍ୟ ସବୁ ପାଠ ତୁମେ ଏ ବର୍ଷର ଏବଂ ପୂର୍ବ ବର୍ଷମାନଙ୍କର ସବୁ ପାଠ ପାଇଯିବ ତେଣୁ ଆଜି ଆମେ 45ତମ ପାର୍ଟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିଛୁ ଯାହା ତୁମେ ନିଶ୍ଚିତ ରୂପେ ପରୀକ୍ଷାରେ ତୁମକୁ ସାହାଯ୍ୟ କରିବ ତାହେଲେ ଚାଲ ଆଜିର ପ୍ରଥମ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା ଯେଉଁଟା ତୁମ ମୋବାଇଲ୍ ସ୍କ୍ରିନ୍ରେ ଅଲରେଡ଼ି ଦିଶୁଥିବ କ୍ୱେଶ୍ଚିନ୍ ନମ୍ବର ୱାନ୍ କହୁଛି ଗୋଟେ ପାଛିଆରେ 15ଟି ଆମ୍ବ ଥିଲା ତା'ର ଦୁଇ ବ୍ୟକ୍ତିଙ୍କ ତିନି ଅଂଶ ପଚିଗଲା ତାହେଲେ କେତୋଟି ଆମ୍ବ ପଚିଗଲା ସେ କହୁଛି ଗୋଟେ ଜାଗାରେ ଆମେ କହିପାରିବା 15ଟି ଆମ୍ବ ଥିଲା ସେ 15ଟି ଆମ୍ବର ଦୁଇ ବିଭକ୍ତକ ତିନି ଅଂଶ ପାଚିଯାଇଛି ତାହେଲେ ଆମକୁ କହିବାର ଅଛି ଯେ କେତୋଟି ଆମ୍ବ ପଚିଯାଇଛି କ୍ୱେଶ୍ଚିନ୍ ଆଉ ଗୋଟେ ଟାଇପ୍ର ବୁଲେଇ ପାରେ ଯେମିତି ସେ କହିବ ଯେ 15ଟି ଆମ୍ବ ଥିଲା ତା'ର ଦୁଇ ବିଭକ୍ତକ ତିନି ଅଂଶ ପଚିଗଲା ତାହେଲେ ଆଉ କେତୋଟି ଭଲ ଆମ୍ବ ରହିଲା କ୍ୱେଶ୍ଚିନ୍ ଦୁଇ ଟାଇପ୍ର ହୋଇପାରିବ ତେଣୁ ଆମେ ଦୁଇଟାକୁ ହିଁ ଡିସ୍କସନ୍ କରିବା ତେଣୁ ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ କେତୋଟି ଆମ୍ବ ଥିଲା 15ଟି ପାଚିଛି କେତେଟା ଦୁଇ ବିଭକ୍ତକ ତିନି ଅଂଶ କାହାର 15ର ମାନେ ଗୁଣନ 15ର ଦୁଇ ବିଭକ୍ତକ ତିନି ଅଂଶ ପାଚିଯାଇଛି ଅର୍ଥାତ୍ ଆମେ କେତେଟା ପାଚିଛି ଜାଣିବା ପାଇଁ 15କୁ ଦୁଇ ବିଭକ୍ତକ ତିନିରେ ଗୁଣିବା ଯାହାଦ୍ୱାରା ତିନି ପଞ୍ଚା 15 ପାଞ୍ଚ ହୋଇଗଲା ଏବଂ ଲବରେ ପାଞ୍ଚ ଏବଂ ଦୁଇ ହୋଇଗଲା 10ଟି ତେଣୁ ଆମର ଯେଉଁ ଆମ୍ବ ସଂଖ୍ୟା ଥିଲା 15 ଆମ୍ବ ସଂଖ୍ୟା କେତେ ଥିଲା 15 ଏବଂ ପାଚିଯାଇଛି ଆମ୍ବ ପଚିଗଲା ଯେଉଁଟା ସେ ପଚାରିଛି ଅଲରେଡ଼ି 10ଟା ପଚିଯାଇଛି ତାହେଲେ 10ଟା ପଚିଯାଇଛି ଯଦି କୋଶ୍ଚିନ୍ ଏଠି ଆମ୍ବ ପଚିଗଲା ନ ପଚାରିକି କେତୋଟି ଆମ୍ବ ଭଲ ଅଛି କହିଥାନ୍ତା ତାହେଲେ ଆମ ପାଖରେ ଥିଲା 15ଟା ପାଚିଯାଇଛି 10ଟା ଆଉ ରହିଲା କେତେଟା 5ଟା ଭଲ ଆମ୍ବ ଆଉ ଅଛି 5ଟା କୋଶ୍ଚିନ୍ ଯଦି ଭଲ ଆମ୍ବ କହିଥାନ୍ତା ଆଉ ଟିକିଏ ଷ୍ଟେପ୍ ଆମ ଗୋଟେ ଷ୍ଟେପ୍ ଆଗକୁ ଯାଇକି 5ଟା କହିଥାନ୍ତେ ଠିକ୍ ନେକ୍ସଟ ଓକେ କହୁଛି କେଉଁ ଦେଶ ଭାରତର ଦକ୍ଷିଣରେ ଅବସ୍ଥିତ ଦକ୍ଷିଣ ଭାରତର ଦକ୍ଷିଣ ତଳପଟ ଉତ୍ତର ଉପରପଟ ପୂର୍ବ ପଶ୍ଚିମ ଆମେ ଲେଟ୍ ଏଇ ଗୋଟେ ଜାଗା ଏଇ ଗୋଟେ ଜାଗାଟା ନେବା ତା'ର ଦକ୍ଷିଣ କହିଲେ ଏଇଟା ତଡ଼ଟା ଉତ୍ତର କହିଲେ ତା ଉପରଟା ଏପଟ କହିଲେ ପୂର୍ବ ଏବଂ ଏପଟ କହିଲେ ପଶ୍ଚିମ ଆଉ ଗୋଟେ ଜିନିଷ ମୁଁ ତୁମକୁ କହିବି ଯେମିତି କହିବ ଉତ୍ତର ପୂର୍ବ ଉତ୍ତର ପୂର୍ବ ଉତ୍ତର ପୂର୍ବ ମାନେ ତୁମେ କହିବ ଉତ୍ତର ତ ଏଇଟା ପୂର୍ବ ତ ଏଇଟା ତାହେଲେ ଉତ୍ତର ପୂର୍ବ କେଉଁଟା ନା ଏଇଟା ଉତ୍ତର ପୂର୍ବ ସେମିତି କହିବ ଏଇଟା ହେଉଛି ପୂର୍ବ ଏଇଟା ହେଉଛି ଦକ୍ଷିଣ ଯଦି କହିବ ଦକ୍ଷିଣ ପୂର୍ବ ଏଇଟା ହେଲା ଦକ୍ଷିଣ ପୂର୍ବ ଦକ୍ଷିଣ ପୂର୍ବ ମାନେ ଏଇଟା ମଝିରେ ହେଲା ତ ମଝି ମଝିଏ ତେଣୁ ଆମକୁ ଏତେ ଜିନିଷ ଆଲୋଚନା କରିବା ନାହିଁ ଆମକୁ ସିଧା କହିଛି ଦକ୍ଷିଣରେ କେଉଁଟା ଅବସ୍ଥିତ ଦକ୍ଷିଣ ମାନେ ତଳପଟେ ଆମେ ଜାଣିଛେ ତଳପଟେ କେବଳ ଗୋଟିଏ ଛୋଟ ଦେଶଟିଏ ରହିଛି ସେଇଟା ହେଉଛି ଶ୍ରୀଲଙ୍କା ଭାରତର ଦକ୍ଷିଣରେ ଶ୍ରୀଲଙ୍କା ରହିଛି ସେ ବି ଶ୍ରୀଲଙ୍କାର ସ୍ଥଳଭାଗ ଭାରତର ସ୍ଥଳଭାଗକୁ ଛୁଇଁନି ଶ୍ରୀଲଙ୍କାର ଭୂଭାଗ ଭାରତକୁ ଛୁଇଁନି ସମୁଦ୍ର ମଝିରେ ଗୋଟେ ଛୋଟିଆ ଦ୍ୱୀପଟି ଭାରତକୁ ଲାଗିକି ଅଛି ଏବଂ ଏହା ଗୋଟେ ଦେଶ ତା ନାଁ ହେଉଛି ଶ୍ରୀଲଙ୍କା ଆମେ ଯେଉଁ ପାକିସ୍ତାନ କଥା କହିବା କି ବାଂଲାଦେଶ କହିବା ଭୁଟାନ ଏ ସମସ୍ତଙ୍କର ସ୍ଥଳଭାଗ ବା ତାଙ୍କ ମାଟି ଆମ ଦେଶର ମାଟି ବା ବର୍ଡ଼ରକୁ ଛୁଇଁଛି କିନ୍ତୁ ଶ୍ରୀଲଙ୍କା ସମୁଦ୍ର ମଝିରେ ଖୁବ୍ କମ୍ ଅଳ୍ପ ଦୂରରେ ହିଁ ରହିଛି ତେଣୁ ଏସବୁ ପଡ଼ୋଶୀ ଦେଶ ଆମେ କହିପାରିବା ପାକିସ୍ତାନ ହେଉ କି ବାଂଲାଦେଶ ହେଉ ଭୁଟାନ ହେଉ କି ଶ୍ରୀଲଙ୍କା ଏ ଆମ ଦେଶରେ ଲାଗିଛନ୍ତି କିନ୍ତୁ ଦକ୍ଷିଣ କଥା ଯଦି କହିବା ଆମେ ଶ୍ରୀଲଙ୍କାକୁ ବୁଝିବା ଭାରତର ପୂର୍ବରେ କେଉଁ ସାଗର ଅଛି ପିଲେ ଆମେ ଆମେ ନିଜେ ଓଡ଼ିଶାବାଲା ଓଡ଼ିଆ ଆମେ ଓଡ଼ିଆ ଭାରତର ପୂର୍ବ ଦିଗରେ ଅଛୁ ନା ପିଲେ ତେଣୁ ଆମ ରାଜ୍ୟରେ ପୁରୀ ହୋଇଗଲା କି ଆମର ଯେଉଁମାନେ ଗୋପାଳପୁରରେ ରହୁଛ ଆମର ଗଞ୍ଜାମ ବରହମପୁରର ସେ ହୋଇଗଲା କି ବାଲେଶ୍ୱର ହୋଇଗଲା କି ପାରାଦ୍ୱୀପ ହୋଇଗଲା ଏପଟେ ସମୁଦ୍ର ଛୁଇଁକି ଯାଇଛି ସେହି ସମୁଦ୍ରକୁ ଆମେ ବଙ୍ଗୋପସାଗର ବୋଲି କହୁ ତେଣୁ ଏବଂ ଏହି ବଙ୍ଗୋପସାଗରଟି ଭାରତର ପୂର୍ବରେ ରହିଛି ତା'ର ଠିକ୍ ଜଷ୍ଟ ଓଲଟା ପଶ୍ଚିମରେ ଆରବ ସାଗର ରହିଛି
ଏବଂ ଭାରତର ଦକ୍ଷିଣରେ ଯେଉଁଠି ଆମେ ଶ୍ରୀଲଙ୍କା କହୁଥିଲୁ, ଦକ୍ଷିଣରେ ଭାରତ ମହାସାଗର, ମହାସାଗର ମହାସାଗର ହେଲା ଭାରତ ମହାସାଗର, ଦକ୍ଷିଣରେ ମନେ ରଖ ଭାରତର ଦକ୍ଷିଣରେ ତଳେ ଭାରତ ମହାସାଗର, ପୂର୍ବରେ ଆମର ବଙ୍ଗୋପସାଗର ଏବଂ ପଶ୍ଚିମରେ ଆରବ ସାଗର ରହିଛି। ତାପରେ ନେକ୍ସଟ କହୁଛି ତମ ବୟସ, ତମ ଭାଇ ବୟସର ତିନି ବ୍ୟକ୍ତିଙ୍କ ଚାରି ବର୍ଷ, ତମ ବୟସ ଯେତେ ତାହା ତମ ଭାଇ ଭାଇ ବୟସର ତିନି ବ୍ୟକ୍ତିଙ୍କ ଚାରି ବର୍ଷ, ତାହେଲେ ଏଠି କହୁଛି ତମ ଭାଇଙ୍କ ବୟସ ବାର ବର୍ଷ, ତାହେଲେ ତୁମର ବୟସ କେତେ ହେଲା, ତେଣୁ ଭାଇର ବୟସ କେତେ ଦେଇଛି ବାର ବର୍ଷ, ତାହେଲେ ତୁମ ବୟସ କେତେ ନା ଭାଇର, ଭାଇର ଏଠି ର ଦେଇନି ଏଇଟା ର ମାନେ ଗୁଣନ, ତିନି ବିଭକ୍ତକ ଚାରି, ତିନି ବିଭକ୍ତକ ଚାରି, ଏବେ କଟିଯିବ ଦେଖ, ଏବେ କାଟିଲେ ତୁମ ବୟସ ଜଣାପଡ଼ିଯିବ, ଚାରି ତିରି ବାର, ଏଠି ତିନି ଏଠି ତିନି, କେତେ ହେଲା ତିନି ତିରି ନଅ, ହେଲା ନଅ ବର୍ଷ, ତାହେଲେ ତୁମର ବୟସ ହେଉଛି ଅପସନ୍ ଏ ନଅ ବର୍ଷ, ଜାଣିପାରିଲ ତୁମର ବୟସ, ଭାଇର ବୟସ ଯଦି ବାର ବର୍ଷ ତାର ତିନି ବ୍ୟକ୍ତ ଚାରି ଆମେ ନଅ ବର୍ଷ ବାହାର କଲୁ, ଯାହାଦ୍ୱାରା ଆମେ କହିପାରିବା ତୁମ ବୟସ ହେଉଛି ନଅ ବର୍ଷ। ତୁମ ପାଖରେ ଦଶଟି ଚକୋଲେଟ୍ ଥିଲା, ତୁମେ ତାହାର ଦୁଇ ବ୍ୟକ୍ତଙ୍କ ପାଞ୍ଚ ଅଂଶ ସାନ ଭାଇକୁ ଦେଲ, ତାହେଲେ ତୁମେ ସାନ ଭାଇକୁ କେତୋଟି ଚକୋଲେଟ୍ ଦେଲ, ସେଇ ଟାଇପ୍ର ଦୁଇଟା କ୍ୱେଶ୍ଚିନ୍ ହୋଇପାରିବ। ଏଠି ଏମିତି ବି କହିଦେଇଥାନ୍ତା ତୁମର ଦଶଟା ଚକୋଲେଟ୍ ଥିଲା, ତୁମେ ତାର ଦୁଇ ବ୍ୟକ୍ତଙ୍କ ପାଞ୍ଚ ଅଂଶ ସାନ ଭାଇକୁ ଦେଲ, ତାହେଲେ କୁହ ତୁମ ପାଖରେ ଆଉ କେତୋଟି ଚକୋଲେଟ୍ ରହିଲା। ତେଣୁ ଆମେ ଏଠି କ'ଣ କରିଥାନ୍ତେ, ଚକୋଲେଟ୍ ଅଛି ତାର ଦୁଇ ବ୍ୟକ୍ତିଙ୍କ ପାଞ୍ଚ ଅଂଶ ବାହାର କରିଥାନ୍ତେ, ସାନ ଭାଇ ସେତିକିଟା ନେଇଗଲା, ଆଉ ଯାହା ବଳିଲା ଆମ ପାଖରେ ଅଛି, ଆମ ପାଖରେ ଚକୋଲେଟ୍ ଥିଲା କେତେଟା ଦଶଟା, ସାନ ଭାଇକୁ କେତେ ଦେଇଛ ର ଗୁଣନ, ଦୁଇ ବ୍ୟକ୍ତିଙ୍କ ପାଞ୍ଚ ଅଂଶ ଆମେ ସାନ ଭାଇକୁ ଦେଇଛୁ, ତାହେଲେ କେତେଟା ଦେଇଛୁ ପାଞ୍ଚ ଦୁଗୁଣେ ଦଶ, ଦୁଇ ଲବରେ ଦୁଇ ଦୁଗୁଣେ ଚାରି, ସାନ ଭାଇକୁ ଚାରିଟା ଦେଇଛୁ, ଅପସନ୍ ବିରେ ନାହିଁ ଚାରୋଟି ଦେଇଛୁ, ତେଣୁ ସାନ ଭାଇକୁ ଚାରୋଟି ଦେଲ, ଦଶର ଦୁଇ ବ୍ୟକ୍ତିଙ୍କ ପାଞ୍ଚ ହେଉଛି ଚାରି, ତାହେଲେ ତୁମ ପାଖରେ ଆଉ କେତେ ରହିଲା ଦଶରୁ ଚାରି ଦେଇଦେଲ, ଆଉ ତୁମ ପାଖରେ ରହିଲା ଛଅଟି, ଯଦି ପଚାରିଥାନ୍ତା ତୁମ ପାଖରେ ଆଉ କେତେଟା ଅଛି, ତୁମେ କହିଥାନ୍ତା ଛଅଟି ଅଛି। ନେକ୍ସଟ, ବ୍ୟାଟେରୀ ଭିତରେ କେଉଁ ଶକ୍ତି ଥାଏ, ପିଲେ ଆମେ ଯଦି ଘଣ୍ଟା କଣ୍ଟାଟିକୁ ଦେଖିବା ଅନବରତ ବୁଲିଥାଏ, ତୁ ଘଣ୍ଟାବଟିକୁ ଘଣ୍ଟା କଣ୍ଟାକୁ ଶକ୍ତି କିଏ ଦିଏ, କାହିଁକି ବୁଲେ, ତା ଭିତରେ ଥାଏ ବ୍ୟାଟେରୀ, ବ୍ୟାଟେରୀ ହିଁ ବୁଲାଏ, ତାହେଲେ ବ୍ୟାଟେରୀରେ ଅଛି ଏମିତି କ'ଣ ଶକ୍ତି, ବ୍ୟାଟେରୀ ଶକ୍ତି ଦେଇଥାଏ ଘଣ୍ଟା କଣ୍ଟାକୁ, ମିନିଟ୍ କଣ୍ଟା ହଉ, ଘଣ୍ଟା କଣ୍ଟା ହଉ, ସେକେଣ୍ଡ କଣ୍ଟା ହଉ, ତିନି ତିନିଟା କଣ୍ଟା ଅଛି ତାକୁ ଶକ୍ତି ଦେଇଥାଏ ବ୍ୟାଟେରୀ। ବ୍ୟାଟେରୀର ଶକ୍ତି ଆସେ କେମିତି ନା, ବ୍ୟାଟେରୀ ଭିତରେ ଥାଏ କିଛି ରାସାୟନିକ ପଦାର୍ଥ ଏବଂ ସେଇ ରାସାୟନିକ ପଦାର୍ଥରେ ଥାଏ ରାସାୟନିକ ଶକ୍ତି ଏବଂ ଏହି ରାସାୟନିକ ଶକ୍ତି ବ୍ୟାଟେରୀକୁ ଶକ୍ତି ଦିଏ ଘଣ୍ଟା ଘଣ୍ଟା ବୁଲେଇବା ପାଇଁ, କେବଳ ଘଣ୍ଟା ନୁହଁ ରିମୋଟ୍ରେ ମଧ୍ୟ ଆମର ବ୍ୟାଟେରୀ ପଡ଼େ, ତାହା ମଧ୍ୟ ରିମୋଟ୍କୁ ଚଲାଇବାରେ ସାହାଯ୍ୟ କରେ। ତାପରେ କହୁଛି ବହୁଥିବା ପବନରେ କେଉଁ ଶକ୍ତି ଅଛି, ନିଶ୍ଚିତ ରୂପେ ବହୁଥିବା ପବନରେ ଯାନ୍ତ୍ରିକ ଶକ୍ତି ଅଛି, କେଉଁ ଶକ୍ତି ଅଛି ଏଟା ତ ଆମେ ଜାଣିଛେ, ସୂର୍ଯ୍ୟଙ୍କ ପାଖରେ ସୌରଶକ୍ତି ଅଛି, ହଁ ରାସାୟନିକ ଶକ୍ତି ଯେମିତିକି ହେଇଗଲା ଆମର ବ୍ୟାଟେରୀ ହେଇଗଲା, ଆମର ଯେଉଁ ତେଲ ଗାଡ଼ିରେ ପକାଇଥାଉ ପେଟ୍ରୋଲ ଡିଜେଲ, ଡିବିରେ କିରୋସିନ ପକାଇଥାଉ ସେଥିରେ ମଧ୍ୟ ରାସାୟନିକ ଶକ୍ତି ଥାଏ, ଆମେ ଯେଉଁ ଗ୍ୟାସରେ ରୋଷେଇ କରିଥାଉ ସେ ଗ୍ୟାସରେ ମଧ୍ୟ ରାସାୟନିକ ଶକ୍ତି ଥାଏ, ଆମେ ଯେଉଁ କାଠ ଗୋବର ଦ୍ୱାରା ରୋଷେଇ କାର୍ଯ୍ୟ କରିଥାଉ ସେଥିରେ ମଧ୍ୟ ରାସାୟନିକ ଶକ୍ତି ଥାଏ, ଯେତେ ପ୍ରକାର ଇନ୍ଧନ ସେ ସବୁରେ ରାସାୟନିକ ଶକ୍ତି ଥାଏ, ଇନ୍ଧନ ମାନେ ଯାହାଦ୍ୱାରା ଆମେ ରୋଷେଇ କାର୍ଯ୍ୟ କରିଥାଉ, ଯାହା ତାପ ଦେଇଥାଏ, କାଠ ଜାଳିଲୁ ତାପ ଦେଲା ଭାତ ଡାଲି ସବୁ ହେଇଗଲା, କାଠରେ କ'ଣ ଅଛି ରାସାୟନିକ ଶକ୍ତି ଅଛି, ଠିକ୍ ଅଛି। ହଉ ତେଣୁ ପବନ ଆମେ ଗୋଟେ ପଙ୍ଖାଟିକୁ, ହଁ ପବନ ଜୋରରେ କଲେ ପଙ୍ଖାର ଡେଣା ବୁଲେ, ତାହେଲେ କାହିଁକି ଯନ୍ତ୍ର ବୁଲିଲା, ତେଣୁ ଯାନ୍ତ୍ରିକ ଶକ୍ତି ମନେ ରହିଲା ତ ଥର ଯାନ୍ତ୍ରିକ ଶକ୍ତି। ନେକ୍ସଟ, କେଉଁଟି ସମଭଗ୍ନାଂଶ ନୁହେଁ, ସମଭଗ୍ନାଂଶ କ'ଣ, ପ୍ରଥମେ ଦେଖ ମୁଁ ଏକ ବ୍ୟକ୍ତିଙ୍କ ଦୁଇ କେତେ ଅଛି, ଏକ ବ୍ୟକ୍ତିଙ୍କ ଦୁଇ, ଏବେ ମୁଁ ଲବରେ ଦୁଇ ଗୁଣିଲି ହରରେ ଦୁଇ ଗୁଣିଲି, ଲବରେ ଯେତେ ଗୁଣିଲି ହରରେ ସେତିକି ଗୁଣିଲି, ଏବେ ହେଲା କେତେ ଏକ ଦୁଗୁଣେ ଦୁଇ, ଦୁଇ ଦୁଗୁଣେ ଚାରି, ହେଲା କେତେ ଦୁଇ ବ୍ୟକ୍ତିଙ୍କ ଚାରି, ତେଣୁ ଏକ ବ୍ୟକ୍ତିଙ୍କ ଦୁଇ ଯାହା
दुई व्यक्त को चारि सेया तेणु आम एक व्यक्त को दुई एवं दुई व्यक्त चारि उभय को समभग्नांश कहिबा तेणु ये तो समभग्नांश तापर मु कौन कली एक व्यक्त दुई अच्छी एक रे चारि गुणिली हर रे मध्य सेम चारि गुणिली लब रे एक चौ हेला चारि दुई चौ हेला आठ केते हेला चार व्यक्त को आठ तेणु चार व्यक्त का आठ मध्य एक व्यक्त को दुईर समभग्नांश तेणु आम लक्ष्य करूचे एक व्यक्त को दुईर समभग्नांश चार व्यक्त का आठ भी होची दुई व्यक्त को चार होची आउ बढ़ीगला तीन व्यक्त को चारि ये जो तीन व्यक्त को चारि समभग्नांश नुहे एक व्यक्त दुईर कहीं देखुन एक व्यक्त दुई एवं तीन केमती हम मुझ लबरे तीन गुणी तीन दरकार तो लबरे जदि तीन गुणिली हर रे मध्ये बाध्य तीन गुणिबी नहले संभग्नांश होबनी जदि तीन गुणिली एक तीरी गेला मोर तीन विभक्त दुई तीरी छ तीन विभक्त को छ जदि दे थांता एठी तो तीन विभक्त चार दे संभग्नांश नुह संभग्नांश होबापई तीन विभक्त छ र आवश्यकता रहिछ तापर नेक्स्ट माछ कुंड ठारे जड़ द्वारा टर्बाइन घुराई कौ शक्ति पिले नदी बड़ बड़ नदी रे बड़ बड़ बंध कराई नदी बंध योजना कहती एवं बहुत उच्च उच्च बंध कराई से पानी तड़ को पक जाए नदी रे बहुत उच्च रे बंध करा जाए से पानी तड़ को पकई दि जाए से बड़ बड़ टर्बाइन लगाई से टर्बाइन ए पानी एत जोर ऊपर तल को पड़े जे टर्बाइन बहुत जोर बुले टर्बाइन बुलिबा द्वारा से थ्रु निर्गत हुए विद्युत शक्ति तेणु यही जिनस माछकुंडरे करा जाए तेणु जड़ द्वारा टर्बाइन को घुराई विद्युत शक्ति निर्गत होता है सबुठ बड़ होची आम हीराकुद नदी बंध योजना बहुत परिमाण विद्युत शक्ति आम हीराकुद नदी बंध रु योजन रु पाऊे ठीक ओके नेक्स्ट कौची गोटे जिनसर तीन व्यक्त सात अंश नष्ट जिनिषटी केते भागरु तीन भाग नष्ट से कहीदेला बा तीन भाग ताले आमे आंसर पाइगलुनु तीन व्यक्त को सात तीन भाग नष्ट सात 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 हेला तीन तीन भाग तो निश्चित रूपे केते रे गुणिले सात रे तेणु गोटे जिनसर आम सात भाग कही पार तेणु ये ऑप्शन सी है जो बहुत इजी अच्छी ना हाँ तीन व्यक्त को सात अच्छी ये तीन भाग नष्ट तार तो निश्चित रूप ये सात गुणा है कि कटा है ही तीन बढ़े के गुणिलु सात सात भाग नेक्स्ट खंडिये खातार दाम गोटे कलम दाम छ व्यक्त को सात आठ कलम दाम जी तार छ व्यक्त को सात अंश खातार दाम ताल खातार दाम के तेणु ये आम लक्ष्य करवा कलम दाम के सात टाँचा लिखिलु सात टाँचा तार गुणन केते अंश छ व्यक्त को सात अंश छ विभक्त को सात अंश ठीक इंग्लीश रे लिखिदे ओडिया रे लिखिदे हौ सात र छ व्यक्त को सात अंश होची खातार दाम तो सात सात कटिगला ये रहा के छ तेणु ये खातार दाम के छ आम एम बहुत सारा गणित कर सारे तेना आउट आउट न थब नेक्स्ट षोह व्यक्त कोड़े को लघिष्ट कले के हम आम जेकोसी भग्न संख्या को लघिष्ट आकार परिणत करने को लब एवं हर रसा को निर्णय करने को पड़ो जमी षोह अच्छी कोड़े अच्छी तार गसा को बाहर करवा निश्चित रूप दुई में कटो दुई अष्टा षोह दुई दशा कोड़े पुणी दुई में कटो दुई चौ आठ दुई पंचा दस ये जो चार पाँच रहा यह परस्पर मौलिक ताले आउ नेक्स्ट कटिबो नाही तेणु गसा को है दुई दुगुणे चारि गसा को लसा को नुह दुई दुगुणे चारि तेणु षोह एवं कोड़े गसा को जेहेतु चारि से गसा को लबरे हरा हब एवं हर रे हरा हब जहाँफल आम को जो आंसर मिलिब षोह को चारि हरिलु माने चार चौ षोह चारि को कोड़े को चारि हरिलु अर्थात चारि पंचा कोड़े तेणु आम पाइल चार विभक्त को पाँच तेणु चार विभक्त को पाँच जो पाइल या ही लघिष्ट रूप षोह व्यक्त को कोड़े र बुझेगा ना ओके कौटी सबुठारु बड़ और गभीरतम महासागर अटे आम जाचे बहुत सारा महासागर अच्छी भारत महासागर आटलांटिक महासागर हाँ ता भितर सबुठ बड़ आमर प्रशांत महासागर
जानी बहुत बड़ एवं सबुठू गभीरतम तुम्हें भी कमेंट बॉक्स में मत कहीपर कि प्रशांत महासागर एक गभीरतम गंड सबुठू खालुआ जगार ना कौन आई होप समस्ते चेष्टा कर कमेंट बॉक्स रे टाइप मध्य करिबो जे आमर जो सबुठारु बड़ एवं गभीरतम महासागर रही भितर सबुठ बड़ गंड खालुआ जगार रना कर्कट क्रांति और मकर क्रांति रेखा द्वयर मध्यवर्ती अंचल को कौन कहुए आम भल भाव जाने लेट ए पृथ्वी कमला लेंबू बड़ी आकार यार ठीक मझीरे जाष्मरेखा विषुमरेखार ठीक उपरे उत्तर गोलार्धे जा कर्कट क्रांति दक्षिण गोलार्धे जा मकर क्रांति विषुमरेखा और तार निकटवर्ती जगह मानक सूर्यंर सीधा सड़क किरण सबुबले पड़ी था तेणु यही जगार प्रबल खरा प्रबल ग्रीष्म होता है प्रबल जोर खरा हुए तेणु प्रबल जोर वर्षा हुए तेणु यही जगार सतसंतिया अंचल देखा जाए यह ग्रीष्मंडल बोली कह तेणु ये हूँ ग्रीष्मंडल नातीतोष्ण मंडल जो बेस गरम नुह जो बेस शीत नुह हाँ आउ छाड़ तेणु आम ग्रीष्मंडल हिंटा कह आम पखापाखी दसटा रु ऊर्ध क्वेश्चन आलोचना कलु जो थे कि गणित कि सामाजिक विज्ञान क्वेश्चन रही आई होप समस्त को भल लगी जदि भल लगी निश्चित रूपे तुम सांग आम वीडियो शेयर करपर आम चैनल को जब सब्सक्राइब कर लाइक करपर थैंक यू पिला माने।